ବରିଷ୍ଠ ନେତା ପ୍ରଦୀପ ମହାରଥୀ ସାତଥର ପିପିଲି ନିର୍ବାଚନ ମଣ୍ଡଳୀରୁ ପ୍ରତିନିଧିତ୍ୱ କରିଥିବା ଏହି ନେତାଙ୍କୁ ଏବେ ବି ଲୋକମାନେ ଛୁରୁଛନ୍ତି। ତାଙ୍କ ବିୟୋଗରେ ନିର୍ବାଚନ ମଣ୍ଡଳୀରେ ଶୋକର ଛାୟା ଖେଳି ଯାଇଥିବା ବେଳେ ଡେଲାଙ୍ଗ ବ୍ଲକ ପରିସରରେ ଶୋକଛବା ଓ ନୀରବ ପ୍ରାର୍ଥନା କରାଯାଇଛି। ବ୍ଲକ ଅଧ୍ୟକ୍ଷ ପ୍ରସନ୍ନ ସାହୁ, ବିଡିଓ କ୍ଷୀରତ ପ୍ରଧାନଙ୍କ ସମେତ ବ୍ଲକ କର୍ମଚାରୀ ଓ ଲୋକପ୍ରତିନିଧିମାନେ ଉପସ୍ଥିତ ରହି ମହାରଥୀଙ୍କ ଅକାଳ ବିୟୋଗରେ ତାଙ୍କ ଅମର ଆତ୍ମାର ସଦ୍ଗତି କାମନା କରି ଅଶ୍ରୁଳ ଶ୍ରଦ୍ଧାଞ୍ଜଳି ସହିତ ନୀରବ ପ୍ରାର୍ଥନା କରିଛନ୍ତି। ଆଜି ଆମେ ଡେଲାଙ୍ଗ ବ୍ଲକ ପ୍ରଶାସନ ଏବଂ ତତ୍ସହିତ ଆମର ସମସ୍ତ ବିଆର୍ଆଇ ମେମ୍ବର ସବୁ ଡେଲାଙ୍ଗ ବ୍ଲକ ଏକାଠି ହୋଇ ଆଜି ଆମ ଗଣରେ ସେ ନାହାନ୍ତି। ଯୋଉଭଳି ଅପୂରଣୀୟ କ୍ଷତି ହେଇଛି ସେ କ୍ଷତି ତ କେତେ ପୂରଣ କରିପାରିବେ ନା। ଭାଇ ଭଳି ହିଁ ତ ସେ ଥିଲେ ଆମର ଭାଇ ଏବଂ ପିପିଲି ଡେଲାଙ୍ଗର ଘନୀଭୂତ, ଯାହାର କ୍ଷତି ଆଜି ସେ ସୂର୍ଯ୍ୟ ଅସ୍ତ ହୋଇଯାଇଛନ୍ତି। ଆଉ ଆଜି ଡେଲାଙ୍ଗ ସେ ଭାଇ ନାହିଁ ଆଗକୁ ନେବାକୁ ବାହାର କିନ୍ତୁ ମୁଁ ସହ ଅତି ମସିହାରୁ ଜାଣିଛି। ସତସ୍ତରୀ ଅଠସ୍ତରୀ ମସିହାରେ ସେ ପଦଯାତ୍ରା କରି ରାଷ୍ଟ୍ର ଭାବରେ ତାଙ୍କୁ ଜାଣିଛି। ତାପରେ ବିଧାୟକ ହେଲା ପରେ ଜାଣିଲି ସମ୍ବାଦପତ୍ର ଜଗତରେ କାର୍ଯ୍ୟ କରୁଥିବା ବନ୍ଧୁମାନଙ୍କ ପ୍ରତି ଯୋଉ ଆନ୍ତରିକତା ରହିଛି ଏହି ପଦେ କଥାରୁ ଆମେ ଅନୁଭବ କରିପାରିବା ଯେ ଜଣେ ସାମ୍ବାଦିକମାନଙ୍କ ପ୍ରତି ସମ୍ବେଦନଶୀଳ ଥିଲେ ଏବଂ ବେଳେବେଳେ ପଚାରନ୍ତି ସାମ୍ବାଦିକମାନେ କେତେ ଦରମା ପାଆନ୍ତି, କୋଉଠୁ ପଇସା ପାଆନ୍ତି, କେତେ ଏ ସମ୍ପର୍କରେ ତାଙ୍କର ଧାରଣା ନଥାଏ। ଯଦିଓ ସେ ବିଧାନସଭାରେ ସାମ୍ବାଦିକମାନଙ୍କ ପେନ୍ସନ୍ ଦେବା ପାଇଁ ଦାବି ଉପସ୍ଥାପନ କରିଥିଲେ, କିନ୍ତୁ ସାମ୍ବାଦିକମାନେ କେତେ ଦରମା ପାଆନ୍ତି, କେମିତି ଚଳନ୍ତି, ସେ ସମ୍ପର୍କରେ ତାଙ୍କର ଧାରଣା ନଥିଲା। ଯେପର୍ଯ୍ୟନ୍ତ ତାଙ୍କୁ ମୁଁ ସବୁଠାରୁ ତଥ୍ୟ ତାଙ୍କ ପାଖରେ ଦିନେ ଶୁଣେଇ ନଥିଲି। ଇଏ ହେଉଛି ତାଙ୍କର ସାମ୍ବାଦିକ ପ୍ରତି ମନୋଭାବ। ଅଞ୍ଚଳର ବିକାଶ, ଗରିବ ଲୋକମାନଙ୍କର ବିକାଶ, ମହିଳାମାନଙ୍କର ବିକାଶ ଏବଂ ସର୍ବୋପରି ଡେଲାଙ୍ଗ ଏବଂ ପିପିଲି ଅଞ୍ଚଳରେ କେମିତି ବିକାଶ ଲାଗି ଅଭାବ ସେ ଚିନ୍ତା କରୁଥିଲେ, ବେଳେବେଳେ ସାମ୍ବାଦିକମାନଙ୍କୁ ଚିନ୍ତା କରୁଥିଲେ। ଇଏ ଥିଲା ତାଙ୍କର ପରଲୋ କରି ଆମେ ସମସ୍ତେ ମର୍ମାହତ। ନିର୍ଭୀକ, ନିରଞ୍ଜନ, ନିରପେକ୍ଷ ନ୍ୟୁଜ ଚ୍ୟାନେଲ ସତ୍ୟର ସନ୍ଧାନ।